ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଷ୍ଟଡି ୱାର୍ଲ୍ଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆପଣମାନେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର ରଚନା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାର ନିୟମ ବିଷୟରେ। ଉପକ୍ରମ: ଯାହା ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇ ଆମର ଅନେକ କ୍ଷୟକ୍ଷତି ଓ ଆମର ଧନ ଜୀବନ ନଷ୍ଟ କରିଥାଏ, ତାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଏଥିପାଇଁ ମଣିଷ ବେଶୀ ପରିମାଣରେ ଦାୟୀ ନହେଲେ ମଧ୍ୟ କିଛି ପରିମାଣରେ ଦାୟୀ ହୋଇଥାଏ। ଏସବୁ ପ୍ରାକୃତିକ ବିପର୍ଯ୍ୟୟ ମୁଖ୍ୟତଃ ପରିବେଶର ସନ୍ତୁଳନ ନ ହୋଇପାରି ହୋଇଥାଏ। ଏସବୁ ଆମର ଅନେକ କ୍ଷୟକ୍ଷତି କରିଥାଏ। ବନ୍ୟା: ବନ୍ୟା ଏକ ବହୁତ ଧନ ଜୀବନ ଧ୍ୱଂସକାରୀ ପ୍ରାକୃତିକ ବିପର୍ଯ୍ୟୟ। ଏହା ଲୋକମାନଙ୍କର ଅନେକ କ୍ଷୟକ୍ଷତି କରିଥାଏ। ବର୍ଷା ଦିନରେ ଅତ୍ୟଧିକ ବର୍ଷା ଉପର ମୁଣ୍ଡରେ ହୋଇଥାଏ। ଉପର ମୁଣ୍ଡର ଜଳ ଆସି ନଦୀରେ ମିଶି ଯାଇଥାଏ, ଯାହାର ଫଳସ୍ୱରୂପ ନଦୀରେ ଜଳସ୍ତର ବୃଦ୍ଧି ପାଇଥାଏ। ଏହାଛଡ଼ା ତଳତଳିଆ ଅଞ୍ଚଳମାନଙ୍କରେ, ଖାଲ ସ୍ଥାନମାନଙ୍କରେ ଅତ୍ୟଧିକ ବର୍ଷା ହେବା ଫଳରେ ବର୍ଷା ଜଳ ରହି ବନ୍ୟାର ରୂପ ଧାରଣ କରିଥାଏ। ନଦୀରେ ବନ୍ୟା ଆସିଲେ ତାହା ଘରେ ପଶିଯାଇ ଆମର ଆସବାବପତ୍ର, ଖାଦ୍ୟ, ବସ୍ତ୍ର, ଗୃହପାଳିତ ପଶୁ ଇତ୍ୟାଦି ଭାସି ଯାଇଥାଏ। ଲୋକମାନଙ୍କର ଧନ ସମ୍ପତ୍ତି ନଷ୍ଟ ହୋଇଯାଇଥାଏ। ବିଭିନ୍ନ ଦରକାରୀ କାଗଜପତ୍ର ନଷ୍ଟ ହୋଇଯାଇଥାଏ। ଘରଦ୍ୱାର ଭାଙ୍ଗିଯାଏ। ଲୋକେ ବାସହରା ହୋଇଯାଆନ୍ତି। ଅନେକ ଲୋକ ଅନାହାରରେ ରହି ମୃତ୍ୟୁବରଣ କରିଥାନ୍ତି। ତେଣୁ ଏହିପରି ପ୍ରାକୃତିକ ବିପତ୍ତି ହେବା ପୂର୍ବରୁ ଲୋକମାନଙ୍କୁ ସତର୍କତାର ସହିତ ସାବଧାନ ରହିବାକୁ ପଡ଼ିବ। ବାତ୍ୟା: ବନ୍ୟାଠାରୁ ଆହୁରି ଏକ ଧ୍ୱଂସକାରୀ ହେଉଛି ବାତ୍ୟା। ଏହା ଆମର ଅନେକ କ୍ଷୟକ୍ଷତି କରିଥାଏ। ବାତ୍ୟା ଯୋଗୁଁ ଘରଦ୍ୱାର ସବୁ ଭାଙ୍ଗିଯାଏ, ବୃକ୍ଷଲତା ଭାଙ୍ଗିଯାଏ, ରାସ୍ତାଘାଟର ଅବସ୍ଥା କହିଲେ ନ ସରେ। ବାତ୍ୟା ଯୋଗୁଁ ଲୋକମାନଙ୍କର ଆସବାବପତ୍ର, ଟଙ୍କା, ସୁନା ଇତ୍ୟାଦି ନଷ୍ଟ ହୋଇଯାଏ। ଚାଷୀ ଶ୍ରେଣୀର ଲୋକମାନଙ୍କର ଅନେକ କ୍ଷୟକ୍ଷତି ହୋଇଥାଏ। ବନ୍ୟା ବାତ୍ୟା ଯୋଗୁଁ କୃଷି କ୍ଷେତ୍ରରେ ଛୋଟ ଛୋଟ ଗଛ ସବୁ ନଷ୍ଟ ହୋଇଯାଏ। ବାଡ଼ି ବଗିଚାର ସମସ୍ତ ବୃକ୍ଷ ନଷ୍ଟ ହୋଇଯାଏ। ବାତ୍ୟା ସମୟରେ ଇଲେକ୍ଟ୍ରି ତାର ସବୁ ଛିଣ୍ଡି ଯାଇଥାଏ, ଯାହା ଫଳରେ ଆମର ଅନେକ ଅସୁବିଧା ହୁଏ। ମୋବାଇଲ ଓ ଅନ୍ୟାନ୍ୟ ଫୋନ ଗୁଡ଼ିକ ଚାର୍ଜ କରି ନ ପାରି ଆମେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇଥାଉ। ଅନେକ ଲୋକ ବାତ୍ୟା ପ୍ରଭାବରେ ମୃତ୍ୟୁବରଣ କରିଥାନ୍ତି, ଯାହାକୁ ଅକାଳ ମୃତ୍ୟୁ ବୋଲି କୁହାଯାଇଥାଏ। ଆଉ କେତେକ ଲୋକ ମାନଙ୍କ ଉପରେ ଘରଦ୍ୱାର ଭାଙ୍ଗି, ଗଛଲତା ଭାଙ୍ଗି ପଡ଼ିଯାଇଥାଏ। ଫଳରେ ଲୋକେ ଆହତ ହୋଇଥାନ୍ତି। ବାତ୍ୟା ସମୟରେ ଲୋକେ ଖାଇବାକୁ ନ ପାଇ ଅକାଳ ମୃତ୍ୟୁରେ ପଡ଼ନ୍ତି। ବାତ୍ୟା ହେବା ପୂର୍ବରୁ ଆମକୁ ସତର୍କତାର ସହକାରେ ଏହାର ମୁକାବିଲା କରିବା ଆବଶ୍ୟକ। ଭୂମିକମ୍ପ: ଏହା ମଧ୍ୟ ଅନ୍ୟ ଏକ ପ୍ରଳୟକାରୀ ପ୍ରାକୃତିକ ଉପାୟରେ ହେଉଥିବା ବିପର୍ଯ୍ୟୟ। ଭୂମିକମ୍ପ ହେଲେ ଆମର ଅନେକ କ୍ଷୟକ୍ଷତି ହୋଇଥାଏ। ଏହା ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି ଏବଂ ଅନେକ ଲୋକ ମଧ୍ୟ ଆହତ ହୋଇ କଷ୍ଟ ପାଆନ୍ତି। ଏହା ଫଳରେ ଘରଦ୍ୱାର, ବୃକ୍ଷଲତା ଇତ୍ୟାଦି ଭାଙ୍ଗି ଯାଇଥାଏ। ଆମର ଧନଜୀବନ ନଷ୍ଟ ହୋଇଥାଏ। ଅଧିକାଂଶ ଜିନିଷ ଦୋହଲି ଭାଙ୍ଗି ଯାଇଥାଏ। ଭୂମିକମ୍ପ ହେଉଥିବା ସମୟରେ ଆମେ ଘର ଭିତରେ ରହିବା ଆଦୌ ବି ଉଚିତ ନୁହେଁ। ଏହି ସମୟରେ ଘର ଏବଂ ଘରର ସମସ୍ତ ଜିନିଷ ଆମ ଉପରେ ପଡ଼ି ଆମର ଅନେକ କ୍ଷୟକ୍ଷତି କରିଥାଏ। ବଜ୍ରାଘାତ: ଅନେକ ସମୟରେ ବିଜୁଳି ଓ ଘଡ଼ଘଡ଼ି ହେବା କାରଣରୁ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହା ଏକ ବହୁତ କ୍ଷତିକାରୀ ବିପର୍ଯ୍ୟୟ। ଶେଷ କଥା, ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ମୁଖ୍ୟତଃ ଜୀବଜଗତର କ୍ଷତି କରିଥାଏ। ସବୁ ପ୍ରାକୃତିକ ବିପର୍ଯ୍ୟୟରୁ ମନୁଷ୍ୟ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ମନୁଷ୍ୟ ସତର୍କତା ଅବଲମ୍ବନ କରିବା ଅପରିହାର୍ଯ୍ୟ। ସରକାର ମଧ୍ୟ ଏସବୁ ଦିଗରେ ଚେଷ୍ଟା କରିବା ଅପରିହାର୍ଯ୍ୟ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଥିଲା ଆପଣମାନଙ୍କ ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ପ୍ଲିଜ୍ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ଭିଡ଼ିଓ ଗୁଡ଼ିକ ଆପଣ ମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ରହିଲି, ନମସ୍କାର।